ମୋମୋ ସରକାର ଚୁପ୍ କିଣି ବସି ଉତ୍ସବ ପାଳନ କରୁଛୁ। ଆମେ ଚେତେଇ ଦେବାକୁ ଚାହୁଁ ଯେ ହଜାର ହଜାର କୋଟି ଟଙ୍କା ଦେଇ ଯେଉଁ ଉତ୍ସବ ପାଳନ କରାଯାଉଛି, ଏଠି ଛାତ୍ରୀ ଗଣଦୁର୍ଷଣ ହେଉଛି ତ କେଉଁଠି ଅସଦାଚରଣ ହେଉଛି ତ କେଉଁଠି ମାନେ ଯେଉଁ ମୋହନ ମାଝୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରି ତାକୁ ମାରି ଦିଆଯାଇଛି। ଏହାଠାରୁ ଲଜ୍ଜାଜନକ ଘଟଣା ଆଉ କିଛି ନାହିଁ। ତେଣୁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ଚୁପ୍ ହେଇ ବସିବୁନୁ। ଏ ଲଢ଼େଇ ଯେତେ ପ୍ରକାର କରିପାରିବ ଯୁବ ଜନତା ଏବଂ ଛାତ୍ର ଜନତା କରିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ସାରା ରାଜ୍ୟରେ ଏବଂ ଭଦ୍ରକ ଜିଲ୍ଲାରେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ଗୋପାଳପୁରର ଯେଉଁ ଛାତ୍ରୀ ଗଣଦୁଷ୍କର୍ମ ବିରୁଦ୍ଧରେ ଇଏ ହେଉଛି ଆରମ୍ଭ ହେଇଛି। ଏ ଆଜି କଲେଜ କ୍ୟାମ୍ପସରୁ ହେଇକି ରାଜଧାନୀ ପର୍ଯ୍ୟନ୍ତ ଚାଲିବ। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସାଧାରଣ ଛାତ୍ର ଛାତ୍ରୀଟିଏ ସୁରକ୍ଷିତ ଭାବରେ କଲେଜରୁ ଆସିକି ତାଙ୍କ ଘରକୁ ଫେରିବା ହେଉଛି ଆମର ଦାବି। ଏବଂ ଆପଣ ଦେଖିଥିବେ, ମୋହନ ସରକାର ଦାୟିତ୍ୱ ନେବାଠାରୁ ଗୋଟେ ବର୍ଷର ତାଙ୍କର ଯେଉଁ ଉପଲବ୍ଧି ଅଛି, ସେ ଉପଲବ୍ଧିରେ ଦେଖିବେ ପ୍ରତ୍ୟେକ ଦିନ 15 ଜଣ ଧର୍ଷଣ ହେଉଛନ୍ତି, ରାଜରାସ୍ତାରେ ଗୁଳି ଫୁଟୁଛି, ଲୁଣ୍ଠନ ହେଉଛନ୍ତି, ମୁଣ୍ଡ ଗଡ଼ୁଛି। ଇଏ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଓଡ଼ିଶାରେ ବର୍ତ୍ତମାନ ଅଛି। ତେଣୁ ବିଜୁ ଯୁବ ଜନତା ଛାତ୍ର ଜନତା ଦଳ ନିଷ୍ପତ୍ତି ନେଇଛି ଏ ଯେ ଆଇନ ଶୃଙ୍ଖଳା ଯେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରାଜ୍ୟ ହେଉଛି ଆମ ଓଡ଼ିଶା, ଯେଉଁଠି ଆମେ ଜଗନ୍ନାଥଙ୍କୁ ପୂଜା କରନ୍ତି, ଆମର ଗୋଟେ ହେଉଛି ସୁନାମଧନ୍ୟ ଅଛି, ସାରା ବିଶ୍ୱରେ ଯେଉଁ ପରିଚିତ ଅଛି, ତା ବିଶ୍ୱ ଆଜି ଆମେ ଓଡ଼ିଶାର ଲଜ୍ଜିତ ହେଉଛୁ ଯେ ଟ୍ରମ୍ପ ସରକାର ଆଜି ଓଡ଼ିଶା ପର୍ଯ୍ୟଟନସ୍ଥଳୀକୁ ତାଙ୍କର କୌଣସି ନାଗରିକକୁ ନ ଆସିବା ପାଇଁ, ଏକାକୀ ମହିଳାକୁ ନ ଯିବା ପାଇଁ ମଧ୍ୟ ଆଡ଼ଭାଇଜର ଜାରି କରିଛନ୍ତି। ଏହା ଏକ ଲଜ୍ଜାଜନକ ଘଟଣା। ଏବଂ ଯେଉଁ ଛାତ୍ରୀ ଜଣକ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି, ଯେଉଁମାନେ ଆଜି ତାଙ୍କୁ ଗିରଫ କରାହେଇଛି, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଏହା ବିଜୁ ଯୁବ ଜନତା ଛାତ୍ର ଜନତା ଦଳର ଆହ୍ୱାନ ଅଛି। ଦେଖନ୍ତୁ, ସବୁବେଳେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ସବୁବେଳେ ଛାତ୍ରଛାତ୍ରୀଙ୍କ ସହିତ ଅଛି ଏବଂ ଯେକୌଣସି ପରିସ୍ଥିତିରେ ସାମ୍ନା କରିବା ପାଇଁ ବିଜୁ ଯୁବ ଜନତା ଛାତ୍ର ଜନତା ଦଳ ଅଛି। ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଅଛି। ନିତେଶ କୁମାର ଜେନା, ଭଦ୍ରକ ଅଟୋନମସ୍ ଗୋଟେ ଛାତ୍ର। ତ ଆଜି ଏଇ ଯେଉଁ ଜିନିଷଟା ହେଉଛି, ଦେଖିପାରୁଥିବେ କି ବିଜେପି ସରକାର ଯାହା ଯାହା କରୁଛନ୍ତି, ଏଠି ଦୁଷ୍କର୍ମ ବଢ଼ି ଚାଲିଛି ଝିଅଙ୍କ ଉପରେ। ଛାତ୍ରମାନେ ଏଠି କେଉଁମାନେ ବି ଏଠି ଠିକ୍ସେ ନାହାନ୍ତି, କ'ଣ ସେଫ୍ ନାହାନ୍ତି କେଉଁ ଏରିଆରେ। ତ ଆମେ ଏଇଠି ଆଜି ଯାହା କରୁଛୁ, ଏଇଟା କିଛି ଫର୍ମାଲିଟି କିଛି ନୁହେଁ। ଏଇଟା ଆମେ ନିଜ ଛାତ୍ର, ନିଜ ଆମ ଛାତ୍ର ଆମ ଦଳ ନେଇକି ଆମେ କରୁଛୁ। କାହିଁକି ଯେ ନିଜ ନିଜ ଆମ ଯେତିକି ଆମ ନିଜ ଭାଇ ଭଉଣୀମାନେ ଯେଉଁଠି ସବୁ ଅଛନ୍ତି, ସେମାନେ ଆଜି ରାସ୍ତାରେ ଚାଲିପାରୁନାହାନ୍ତି। ତ ଆମେ ଆଜି ଯାହା ଯାହା ଆମେ କରୁଛୁ, ମୋହନ ମାଝୀ ପାଖକୁ ଯାହା ସେ ଦେଖିବେ କି ଏଇଟା କ'ଣ ହେଉଛି। ତ ଯଦି ସେମାନେ କିଛି ନ କରିବେ, ତ ଆମର ଦଳ ଆଜି ଆଗକୁ ଆହୁରି କରିବ ବହୁତ କିଛି କତେ ଯାଉଛି। ତ ଯଦି ଦରକାର, ଯଦି ସରକାର କିଛି ଯଦି ଏଇଟା ନ କରିପାରିଲେ, ତ ଆମେ ଆହୁରି ଆଗକୁ ଯିବୁ, ଆହୁରି ଆଗକୁ କଥା ବଢ଼େଇବୁ। ଯେତେ ପର୍ଯ୍ୟନ୍ତ ନାରୀମାନଙ୍କୁ ନ୍ୟାୟ ମିଳିବନି, ଆମେ ସେତେ ପର୍ଯ୍ୟନ୍ତ ଆମେ ଲଢ଼େଇ ଚାଲିବୁ ତାଙ୍କ ପାଇଁ। ଯେତେ ପର୍ଯ୍ୟନ୍ତ ବର୍ଷ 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 ଗତିଗଲା ପରେ ବି ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମାରିଥିଲେ, ସେତେ ପର୍ଯ୍ୟନ୍ତ ଆମେ ତାଙ୍କ ପଛରେ ଅଛୁ, ନାରୀଙ୍କ ପଛରେ ଆମେ ଅଛୁ। ଆଜି ଆଗେ ଆମ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀମାନେ, ଆମେ ଆଗକୁ ଆହୁରି କିଛି ଫ୍ୟୁଚରରେ କିଛି କରିବାକୁ ଯାଉଛନ୍ତି। ଯେଉଁମାନେ ଛାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆଗକୁ ଗଲେ ବହୁତ କିଛି କରିପାରିବେ, ଆମ ରାଜ୍ୟକୁ ଆମ ଦେଶକୁ ବହୁତ କିଛି ଆଗକୁ ନେଇପାରିବେ। ତ ମୁଁ ଆଜି ଏତିକି ଦୟା କରତେ ଚାହୁଁଛି କି ଯେତିକି ଆମର ଅଛନ୍ତି ଭାଇ ଭଉଣୀମାନେ, ଆମ ସାଙ୍ଗରେ ଯୋଗଦାନ ଦିଅନ୍ତୁ, ଆମ ସାଙ୍ଗରେ ଆଗକୁ ବଢ଼ନ୍ତୁ, ନ୍ୟାୟ ଦିଅନ୍ତୁ ଛାତ୍ରୀମାନଙ୍କୁ।